ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କାଲି ରାତି ମୁଁ ମ୍ୟାଚ୍ ଦେଖି ସାରି ଟିକେ ଲେଟରେ ଶୋଇଥିଲି ବୋଲି ଆଜି ସକାଳୁ ଉଠୁ ଉଠୁ 9ଟା ବାଜିଗଲା। ଆଉ ମୁଁ ଉଠି ସାରି ସକାଳୁ ଦେଖିଲା ବେଳକୁ ଘରେ ଆସୁ ବାବା ଆଉ ତାଙ୍କ ମାମାଙ୍କ ଛଡା କେହି ବି ନାହାନ୍ତି। ଆଉ ସବୁଦିନ ପରି ଲିଜା ତାଙ୍କର ତାଙ୍କ କାମରେ ଲାଗି ଯାଇଛନ୍ତି। ଆରେ, ଘରେ କଣ କେହି ନାହାନ୍ତି କି? ଲିଜାଙ୍କୁ ପଚାରିବାରୁ ସେ କହିଲେ, ବାପା ଆଉ ବୋଉ ବ୍ୟାଙ୍କ ଯାଇଛନ୍ତି, ମୁନ୍ନା କାଲି ରାତି ମହୋତ୍ସବ ଯାଇଥିଲେ, ସେ ମାଉସୀ ଘରେ ଅଛନ୍ତି। ତ ତାପରେ ମୁଁ ପଳେଇ ଆସିଥିଲି ବାରିଆଡେ କିଛି ବାଇଗଣ ତୋଳିବାକୁ। ତ ମୁଁ ଏଠି କଅଁଳ କଅଁଳ ଦୁଇଟି ବାଇଗଣ ତୋଳି ନେଇଛି। ତ ୟା ଭିତରେ ସାଙ୍ଗମାନେ, ଦେଖନ୍ତୁ ମୋ ପାଖକୁ କିଏ ଆସିଲାଣି। ତ ସାଙ୍ଗମାନେ, ମତେ ଖୋଜି ଖୋଜି ଆସୁ ବାବା ଆଉ ଆସୁ ବାବାଙ୍କୁ ଖୋଜି ଖୋଜି ତାଙ୍କ ମାମା ମଧ୍ୟ ପଳେଇ ଆସିଥିଲେ। ହଉ, ସେ କଥା ଛାଡନ୍ତୁ। ସାଙ୍ଗମାନେ, ଦେଖିଲେ ଆମ ବାଡିରେ କେତେ ବଡ ବଡ ବୋଇତାଳୁ ହେଇଛି? ଆପଣ ମାନଙ୍କ ବାଡିରେ ଏମିତି ବୋଇତାଳୁ ଅଛି ନା? ଆଉ କେଜି କେତେ ଟଙ୍କା ଅଛି, କମେଣ୍ଟରେ ଜଣେଇବେ ତି। ତ ସାଙ୍ଗମାନେ, ବାଡିରୁ ଆସିଲା ପରେ ଲିଜା ବର୍ତ୍ତମାନ ପଖାଳ ପାଇଁ ଆଳୁ କାଟି ନେଲେଣି। ଏ ମହାଶୟଙ୍କୁ ଦେଖନ୍ତୁ, ଶାଗ ମଞ୍ଜି ଗୁଡା ଢାଳି ଦେଇକି କିଛି ନ ଜାଣିଲା ପରିକା କେମିତି ବସିଛନ୍ତି।